ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଉ ମୋର ଫ୍ୟାମିଲି ଏପ୍ରିଲ ମାସରେ 10 ଦିନ ପାଇଁ ଉତ୍ତରାଖଣ୍ଡ ବୁଲିବାକୁ ଯାଇଥିଲୁ। ଆସନ୍ତୁ ଜାଣିବା ଆମେ କୁଆଡ଼େ କୁଆଡ଼େ ବୁଲିଲୁ ଆଉ ଆମର ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଲା। ଆମେ ଭୁବନେଶ୍ୱରରୁ ମୁଁ ଆଉ ମୋର ହଜବେଣ୍ଡ ଫ୍ଲାଇଟ୍ କରିଥିଲୁ। ଆମର 22,000 ଟଙ୍କା ଫ୍ଲାଇଟ୍ ପଡ଼ିଥିଲା, ଯିବା ଆଉ ଆସିବା ମିଶେଇକି। ଆଉ ମୋର ଶ୍ୱଶୁର ଆଉ ଦିଅର, ସେମାନେ ଟ୍ରେନରେ ହାୱଡ଼ାରୁ ହରିଦ୍ୱାର ବୁକ୍ କରିଥିଲେ। ତ ସେଇଥିରେ ବି ସେମାନଙ୍କୁ 6,000 ପାଖାପାଖି ଟଙ୍କା ପଡ଼ିଥିଲା। ତାପରେ ଆମେମାନେ ହରିଦ୍ୱାର ପହଞ୍ଚି ଯାଇଥିଲୁ। ହରିଦ୍ୱାରରୁ ଆମେ ଯାଇଥିଲୁ ଫାର୍ଷ୍ଟ ଡେରାଡୁନ। ଡେରାଡୁନରେ ଆମେ ହୋଟେଲ ଏମ୍ବାସି ବୁକ୍ କରିଥିଲୁ। ସେଇଠି ପର୍ ଡେ ଆମକୁ 1000 ଗୋଟେ ରୁମ୍କୁ ପଡ଼ୁଥିଲା। ତ ଦୁଇଟା ରୁମ୍କୁ ଆମର 2000 2000 ପଡ଼ିଥିଲା 2 ଦିନ ପାଇଁ। ଆମେ ସେଇଠି ରବର୍ସ କେଭ୍ ବୁଲିଥିଲୁ, ଡେରାଡୁନ ଜୁ ବୁଲିଥିଲୁ ଆଉ ସହସ୍ରଧାରା ୱାଟରଫଲ୍ ବୁଲିଥିଲୁ। ସହସ୍ରଧାରା ୱାଟରଫଲ୍ ଭଲ ଥିଲା, କିନ୍ତୁ ସବୁଠୁ ଭଲ ଥିଲା ରବର୍ସ କେଭ୍। ସେଇଠି ଆମେ ପୁରା ପାଣି ଭିତରେ ଟ୍ରେକିଂ କରି କରି, ପଥର ମଝିରେ ମଝିରେ ଯାଇ ପୁରା ଏଣ୍ଡ ଜାଗାରେ ପହଞ୍ଚିଲୁ। ପୁରା ଉପରେ ଆମେ ମୋମୋ ଆଉ ମ୍ୟାଗି ଖାଇଥିଲୁ। ସହସ୍ରଧାରା ୱାଟରଫଲ୍ରେ, ନ୍ୟାଚୁରାଲ୍ ୱାଟରଫଲ୍ରେ ଆମେ ପାଖାପାଖି ଗୋଟେ ଘଣ୍ଟା ଗାଧୋଇଥିଲୁ। ବହୁତ ମଜା ଲାଗିଥିଲା। ସୁଇମିଂ କରିଲୁ, ବଢ଼ିଆ ଲାଗିଲା। ତାପରେ ସେଠାରୁ ଫେରି ଆମେମାନେ ଡେରାଡୁନ ଜୁ ଯାଇଥିଲୁ। ସେଇଠି ବିଭିନ୍ନ ପ୍ରକାରର ପକ୍ଷୀ, ମାଛ ସବୁ ଦେଖିଲୁ। ଆଉ ତାପରେ ଆମେ ଟପକେଶ୍ୱର ମହାଦେବ ମନ୍ଦିର ଯାଇଥିଲୁ। ସେଇଠି ଆମେ ସନ୍ଧ୍ୟାରେ ଆଳତୀ ଦେଖିଲୁ ଆଉ ସେଇଠି ସନ୍ଧ୍ୟା ସମୟ ଅତିବାହିତ କରି ଆମେ ଫେରିଗଲୁ ଆମର ହୋଟେଲ। ହୋଟେଲଟି ଆମର ପଲ୍ଟନ ବଜାରରେ ଅବସ୍ଥିତ ଥିଲା। ପଲ୍ଟନ ବଜାର ଗୋଟେ ମେନ୍ ମାର୍କେଟ ଡେରାଡୁନର। ସେଇଠି ବହୁତ ସୁନ୍ଦର ମାର୍କେଟ ଲାଗିଥିଲା। ମୁଁ ଦିନବେଳା ବି ଯାଇଥିଲି ମାର୍କେଟ ଦେଖିବାକୁ ଆଉ ରାତି ବେଳା ଆହୁରି ସୁନ୍ଦର ଲାଗୁଥିଲା। ସେଇଠି ବିଭିନ୍ନ ପ୍ରକାର ଚୁଡ଼ି, ଡ୍ରେସ୍, ଶାଢ଼ୀ ସବୁ ମିଳୁଥିଲା। ବହୁତ ସୁନ୍ଦର ଭାବରେ ସଜା ଯାଇଥିଲା ଆଉ ସୁନା ଦୋକାନ ବି ବହୁତ ସବୁ ଥିଲା। ଦେଖିକି ଆପଣ ଯେତେ କଷ୍ଟ ଲାଗିଥିବ ବୁଲିଲେ ବି, ସନ୍ଧ୍ୟାରେ ଆପଣ ସେଇ ମାର୍କେଟରେ ବୁଲିଲେ ଆପଣଙ୍କର ସମସ୍ତ ହାଲିଆପଣ ଦୂର ହେଇଯିବ। ତାପରେ ନେକ୍ସଟ ଦିନ ଆମେ ମସୁରୀ ପାଇଁ ବାହାରି ଗଲୁ। ମସୁରୀରେ ସକାଳ 8ଟା ପାଖାପାଖି ଆମେ ପହଞ୍ଚିଲୁ। ସେଇଠି ଆମେ ସ୍କୁଟି ରେଣ୍ଟ କରିଥିଲୁ। ସ୍କୁଟି ରେଣ୍ଟ କରି ଆମେ ବାହାରି ଗଲୁ ମସୁରୀରେ ଲ୍ୟାଣ୍ଡର ବୁଲିବା ପାଇଁ। ଲ୍ୟାଣ୍ଡର ଲ୍ୟାଣ୍ଡର ଆଉ ଲାଲ ଟିବା ବହୁତ ସୁନ୍ଦର ଜାଗା ଥିଲା। ସେଠି ଆମେ ଅଧିକ ସମୟ ଅତିବାହିତ କରିପାରିଲୁନି। ତାପରେ ଆମେ ସେଠୁ ମସୁରୀ ଲେକ୍ ବୁଲିବାକୁ ପଳେଇଥିଲୁ। ମସୁରୀ ଲେକ୍ ପରେ ଆମେ କେମ୍ପ୍ଟି ୱାଟରଫଲ୍ ଯାଇଥିଲୁ। ଆମେ ସବୁଠୁ ବେଶୀ ସମୟ କେମ୍ପ୍ଟି ୱାଟରଫଲ୍ରେ ଅତିବାହିତ କଲୁ। ସେଇଠି ବହୁତ ସୁନ୍ଦର ଲାଗିଲା। ନ୍ୟାଚୁରାଲ୍ ୱାଟରଫଲ୍ ଆସୁଥିଲା ଆଉ ତା ତଳେ ପୁରା ସୁଇମିଂ ପୁଲ୍ ପରିକା ହୋଇଯାଇଥିଲା। ସେଇଠି ବହୁତ ଲୋକ ଗାଧୋଉଥିଲେ, ତ ଆମେ ବି ସେଇଠି ବହୁତ ମଜା ନେଲୁ। ଆଉ ତ ମସୁରୀରେ ଆମେ ଗୋଟେ ଦିନ ଅତିବାହିତ କରିବା ପରେ ଆମର ନେକ୍ସଟ ଡେ ଟ୍ରିପ୍ ଥିଲା ଋଷିକେଶ ପାଇଁ। ଆମେ ନେକ୍ସଟ ଡେ ସକାଳୁ ସକାଳୁ ଋଷିକେଶ ପାଇଁ ବାହାରି ଗଲୁ ଉବର କରିକି। ଉବରରେ ଆମକୁ 1200 ଟଙ୍କା ପଡ଼ିଲା। ଆମେ ଉବରରେ ପହଞ୍ଚିଗଲୁ ଋଷିକେଶ। ସେଇଠି ତାପରେ ଆମ ରୁମ୍ଟା ତ୍ରିବେଣୀ ସଙ୍ଗମ ପାଖରେ ହିଁ ଥିଲା। ଆମେ ସେଇଠୁ ରୁମ୍ରେ ଚେକ୍ ଇନ୍ କରିକି, ସବୁ ଜିନିଷ ରଖି ତ୍ରିବେଣୀ ସଙ୍ଗମରେ ଗାଧୋଇବା ପାଇଁ ଚାଲିଗଲୁ। ସେଠି ସ୍ନାନ କରିସାରିଲା ପରେ ଆମେ ନୀଳକଣ୍ଠ ମହାଦେବ ମନ୍ଦିରକୁ ଗଲୁ। ସେଇଠି ସୁନ୍ଦର ଭାବରେ ଦର୍ଶନ କରି ଆମେ ସନ୍ଧ୍ୟାବେଳକୁ ଫେରିଲୁ। ସନ୍ଧ୍ୟାବେଳେ ଫେରିଲା ପରେ ଆମେ ସେଦିନ ଆଉ ଆଳତୀ ଦେଖିପାରିଲୁନି। ସେଥିପାଇଁ ଆମକୁ ନେକ୍ସଟ ଦିନ ଋଷିକେଶରେ ରହିବାକୁ ପଡ଼ିଲା। ତ ସେଇଦିନ ସନ୍ଧ୍ୟାରେ ଆମେ ମାର୍କେଟ ବୁଲିଲୁ, ଋଷିକେଶ ମାର୍କେଟ। ଲକ୍ଷ୍ମଣ ଝୁଲା ପାଖରେ ବି ଆଉ ଗୋଟେ ମାର୍କେଟ ଥିଲା। ସେଇଠି ଫରେନର୍ ମାନେ ବେଶୀ ଦେଖାଯାଆନ୍ତି। ସେଇ ମାର୍କେଟଟା ଟିକେ ଆମ ହୋଟେଲଠୁ ଦୂର ଥିଲା। ତ ଆମେ ଜାନକୀ ସେତୁ ପାଖରେ ଯେଉଁ ମାର୍କେଟ ଥିଲା, ସେଇ ମାର୍କେଟରେ ବୁଲିଲୁ। ଆଉ ସନ୍ଧ୍ୟାରେ ନଦୀ କୂଳରେ ବସିକି ସୁନ୍ଦର ଦୃଶ୍ୟ ଉପଭୋଗ କଲୁ। ସେଇଠି ଜାନକୀ ସେତୁରେ ଲାଇଟିଂ ଶୋ ହୁଏ ସନ୍ଧ୍ୟାବେଳେ, ତ ବହୁତ ସୁନ୍ଦର ଲାଗୁଥିଲା। ସେଇଟା ଆମେ ଦେଖିଲୁ। ତାପରେ ନେକ୍ସଟ ଦିନ ସକାଳେ ଆମେ ଋଷିକେଶରୁ ଯାଇଥିଲୁ ଦେବପ୍ରୟାଗ। ଦେବପ୍ରୟାଗରେ ଅଲକାନନ୍ଦା ଆଉ ଭାଗୀରଥୀ ନଦୀ ମିଶିକରି ଗଙ୍ଗା ନଦୀରେ ପରିଣତ ହେଉଛନ୍ତି। ସେଇଟା ବହୁତ ସୁନ୍ଦର ଜାଗା ଥିଲା। ସେଇଠି ବି ଆମେ ସ୍ନାନ କଲୁ। ସେଇ ଦୃଶ୍ୟ ଉପଭୋଗ କରିକି ଆମକୁ ବହୁତ ଖୁସି ଲାଗିଲା। ଆମକୁ ପୁରା ଟ୍ରିପ୍ରେ ସେଇଠି ଯିବା ପରେ ବହୁତ ସୁନ୍ଦର ଲାଗିଲା କି ଆମ ଟ୍ରିପ୍ଟା ପୁରା ଭଲରେ ଭଲରେ ଉପଭୋଗ କରିପାରିଲୁ। ତାପରେ ସେଇଦିନ ଫେରି ଆସିଲା ପରେ ଆମେ ଥକି ଯାଇଥିଲୁ, ଶୋଇପଡ଼ିଲୁ ଦିନବେଳା। ତାପରେ ସନ୍ଧ୍ୟାରେ ଆମେ ଯାଇଥିଲୁ ମଲ୍ ରୋଡ଼ ମାର୍କେଟ। ଏବେ ତ ଖରାଦିନ ପାଇଁ ଏତେ ଭିଡ଼ ନଥିଲା, ଅଳ୍ପ ଭିଡ଼ ଥିଲା, କିନ୍ତୁ ସେଇଠି ବହୁତ ଏକ୍ସପେନ୍ସିଭ୍ ଜିନିଷ ମିଳୁଥିଲା। ଯେଉଁ ଜିନିଷଟା ଆମକୁ ଡେରାଡୁନରେ 300 ଟଙ୍କାରେ ମିଳିଯାଇଥିଲା, ସେଇଟା ଆମକୁ ସେଇଠି 1000 ଟଙ୍କା କହୁଥିଲେ। ତ ସେଇଠି ଆମେ କିଛି ସପିଂ କଲୁନି। ଯାହା ସପିଂ କରିବାର ଥିଲା, ଆମେ ଡେରାଡୁନ ପଲ୍ଟନ ବଜାରରୁ ସପିଂ କରିଥିଲୁ। ତାପରେ ଆମେ ନେକ୍ସଟ ଡେ ହରିଦ୍ୱାର ପାଇଁ ବାହାରି ଗଲୁ। ହରିଦ୍ୱାରରେ ଆମେ ହରକି ପୌଡ଼ି ଗଲୁ। ସେଇଠି ଆମେ ସ୍ନାନ କରିବା ପରେ ସେଇଠି ବୁଲାବୁଲି କଲୁ। ତାପରେ ଆମେ ମନସା ଦେବୀ ଟେମ୍ପଲ୍ ଆଉ ଗଲୁ ଆଉ ଚଣ୍ଡୀ ଦେବୀ ଟେମ୍ପଲ୍ ଗଲୁ। ମନସା ଦେବୀ ଆଉ ଚଣ୍ଡୀ ଦେବୀ ଟେମ୍ପଲ୍ ପାଇଁ ଆମେ ସେଇ ହରକି ପୌଡ଼ିରୁ ରୋପୱେ ନେଇଥିଲୁ। ରୋପୱେ ପ୍ୟାକ୍ରେ ଆମକୁ 599 ଟଙ୍କାରେ ଚଣ୍ଡୀଦେବୀ, ମନସା ଦେବୀ ପର୍ଯ୍ୟନ୍ତ ରୋପୱେ ମିଳିଥିଲା, ଆଉ ତା ମଝିରେ ଥିବା ଡିଷ୍ଟାନ୍ସ ଆମକୁ ସେମାନେ କ୍ୟାବ୍ରେ କରାଇ ଦେଇଥିଲେ। ଆଉ ରିଟର୍ଣ୍ଣରେ ଆମକୁ ମନସା ଦେବୀ ମନ୍ଦିର ପାଖରେ ଓହ୍ଲାଇ ଦେଇଥିଲେ। ଆମେ ସେଇଠୁ ଆମ ହୋଟେଲକୁ ପଳାଇ ଯାଇଥିଲୁ। ତାପରେ ଆମର ଗୋଟେ ସାଙ୍ଗ ବାହାଘର ଥିଲା ଉତ୍ତରାଖଣ୍ଡରେ ହିଁ, ରୁଦ୍ରପ୍ରୟାଗରେ। ତ ମୋର ଶ୍ୱଶୁର ଆଉ ଦିଅର ରିଟର୍ଣ୍ଣ କରି ଯାଇଥିଲେ। ଆମେ 2 ଜଣ ସେଇଠୁ ରୁଦ୍ରପ୍ରୟାଗ ପାଇଁ ବାହାରି ଯାଇଥିଲୁ। ରୁଦ୍ରପ୍ରୟାଗ ଅଗସ୍ତମୁନି, ସେଇଠି ବି ବହୁତ ସୁନ୍ଦର ଜାଗା ଥିଲା। ସେଇ ଯିବା ରାସ୍ତାରେ ଆମେ ଧାରୀଦେବୀ ମନ୍ଦିର ଦେଖିଲୁ। ତ ଯିବା ବେଳେ ଆମର କିଛି ପ୍ଲାନିଂ ନଥିଲା ଧାରୀଦେବୀ ମନ୍ଦିର ଯିବା ପାଇଁ। ଯେବେ ଆମେ ଗଲୁ, ସେଇ ରାସ୍ତାରେ ପଡ଼ିଲା। ତ ମୋର ହଜବେଣ୍ଡ କହିଲେ, ଧାରୀଦେବୀ ମନ୍ଦିର ମାତା ଯେବେ ଦର୍ଶନ ଦେବାକୁ ଚାହାନ୍ତି, ସେବେ ଲୋକଙ୍କୁ ଡାକନ୍ତି ନିଜ ପାଖକୁ। ତ ନେକ୍ସଟ ଦିନ ଆମର କିଛି ସେମିତି ପ୍ଲାନିଂ ନଥିଲା ଆମେ ଯଦି ଦର୍ଶନ କରିବାର, କିନ୍ତୁ ଆମେ ସକାଳୁ ସକାଳୁ ପୁରା ବାହାରିଲୁ 5ଟା ବେଳୁ। ଧାରୀଦେବୀ ମନ୍ଦିରରେ 6:30ରେ ପହଞ୍ଚିଲୁ ଆଉ ବହୁତ ଭଲ ଭାବରେ ଦର୍ଶନ ହେଲା। ବହୁତ ସୁନ୍ଦର ମନ୍ଦିର ନଦୀ ଭିତରେ ଥିଲା। ଏଇ ମନ୍ଦିର ର ମାତାଙ୍କୁ ସେମାନେ ଯେତେ ଅଲଗା ଜାଗାକୁ ନେବା ପାଇଁ ଚାହିଁଥିଲେ, ସେତେବେଳେ ହିଁ କେଦାରନାଥରେ ଯେଉଁ ଆପଣଙ୍କର ବନ୍ୟା ଆସିଯାଇଥିଲା। ସେଇ ଧାରୀଦେବୀ ମାତାଙ୍କୁ ଆମେ ଦର୍ଶନ କଲୁ। ତାପରେ ଆମେ ସେଠୁ ଫେରି ଆସିଲୁ ଏୟାରପୋର୍ଟ। ଏୟାରପୋର୍ଟରେ ଆମେ ସେଦିନ ରାତିରେ ରିଟର୍ଣ୍ଣ କରିଗଲୁ। Thank you ସାଙ୍ଗମାନେ।